ଭିଡ଼ ଭିତରେ ଅଣନିଶ୍ୱାସୀ ଭକ୍ତ ଶ୍ରଦ୍ଧାଳୁ, ଘଣ୍ଟା ଘଣ୍ଟାର ପ୍ରତୀକ୍ଷା ଦେଉଛି ଯନ୍ତ୍ରଣା। କୋର୍ଟରେ ରହିଛି ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି, ହେଲେ ଏ ଯାଏଁ ସୁଧୁରିଲାନି ଶ୍ରୀମନ୍ଦିର ନୀତି ଓ ଦର୍ଶନ ଶୃଙ୍ଖଳା ଯନ୍ତ୍ରଣା ଦେଉଛି ଜଗାଦର୍ଶନ। ଭିଡ଼ ଭିତରେ ଦହଗଞ୍ଜ ହେଉଛନ୍ତି ଶ୍ରଦ୍ଧାଳୁ, କେତେବେଳେ ଖରା ପୁଣି କେତେବେଳେ ଗୁଳୁଗୁଳି ଅସହ୍ୟ କଲାଣି ଭକ୍ତଙ୍କୁ। ଗୋଟିଏ ପଟରେ ତ୍ରିମୁଣ୍ଡି ଚନ୍ଦନ ଲାଗିକୁ ନେଇ ସେବାୟତଙ୍କ ବିବାଦ ଚିନ୍ତାଜନକ ହୋଇଥିବା ବେଳେ ଅନ୍ୟପଟରେ ପ୍ରତ୍ୟେକ ଦିନ ନୀତି ନିର୍ଘଣ୍ଟଠାରୁ ଘଣ୍ଟାଏ ଦୁଇ ଘଣ୍ଟା ବିଳମ୍ବରେ ଚାଲୁଛି ନୀତି। ଅକ୍ଷୟ ତୃତୀୟାଠାରୁ ଏଯାବତ୍ ଆଠ ଦିନ ହେଲାଣି ପ୍ରାୟ ସବୁଦିନ ବିଳମ୍ବରେ ହେଉଛି ଦ୍ୱାରଭିଟା। ବିଳମ୍ବିତ ନୀତି ଯୋଗୁଁ ଲମ୍ବୁଛି ଲାଇନ୍, କେତେବେଳେ ମାର୍କେଟ ଛକ ତ ପୁଣି କେତେବେଳେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି ଭକ୍ତ, ଯାହାଫଳରେ ଜଗାଦର୍ଶନ ହେଉଛି ଯନ୍ତ୍ରଣାଦାୟୀ। ପ୍ରବଳ ଖରା ନହେଲେ ଗୁଳୁଗୁଳି ଯୋଗୁଁ କଷ୍ଟ ଭୋଗୁଛନ୍ତି ଭକ୍ତ, ତଥାପି ଜଗନ୍ନାଥଙ୍କ ଦର୍ଶନ ଟିକିଏ ପାଇଁ ସବୁ ସହିପାରିବ ବୋଲି କହିଛନ୍ତି ଭକ୍ତ। ଭିଡ଼ ତ ଘଣ୍ଟା ହେଲାଣି ଛିଡ଼ା ହେଲୁ, ଦେଖୁଛନ୍ତି ତ ଅବସ୍ଥା କେମିତି, ଆଉ ଠାକୁରଙ୍କୁ ଦେଖିବା ଦର୍ଶନ କରିବା ଆସୁ, ତ ଦର୍ଶନ କଲେ ଭିଡ଼ରେ ଛିଡ଼ା ହେବାକୁ ପଡ଼ିବ, ତାହେଲେ କ'ଣ କରିବା। ମାନେ ଘଣ୍ଟାଟେ ହେଲା ଏଠି ଛିଡ଼ା ହେଇଛୁ, ସେଠି ଟାଇମ୍ରେ ଗେଟ୍ ଖୋଲୁନାହାନ୍ତି, ନୀତି ଯଦି ଭୋଗ ଯଦି ଟାଇମ୍ରେ ଖୋଲନ୍ତେ ଏ ବୁଢ଼ା ବୁଢ଼ୀ ଲୋକ ହଇରାଣ ହେଉଛନ୍ତି ଅଯଥାରେ। ଅବଶ୍ୟ ଆମେ ଚଳିଯିବୁ, କିନ୍ତୁ ଛୋଟ ଛୁଆମାନେ କେମିତି ଟାଇମ୍ ଟେବୁଲ୍, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ରାସ୍ତାରେ ଛିଡ଼ା ହେଇକି, ଖରାରେ ହଇରାଣ ହେବାକୁ ପଡ଼ୁଛି, ଆମକୁ ଛିଡ଼ା ହେବାକୁ ପଡ଼ୁଛି, ଏ ହେଉଛି ଅସୁବିଧା। ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଉଛି, ଯଦି ଚାରି ଲାଇନ୍ କରିଦିଅନ୍ତେ ଟିକେ ଲୋକ ଜଲ୍ଦି ଯାଇପାରନ୍ତେ, ଯୋଡ଼ିଏ ଲାଇନ୍ ରହୁଛି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଠାକୁର ତାଙ୍କ ଦୟା, ଆମେ ତାଙ୍କ ଦୟା, ତାଙ୍କୁ ଯେତେ ଦର୍ଶନ କରିବାକୁ ପଡ଼ିବ। ସେପଟେ ଲାଇନ୍ ଅପେକ୍ଷା ଚାରିଦ୍ୱାର ଖୋଲି ଭକ୍ତଙ୍କୁ ଦର୍ଶନ କରାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରି ଲାଇନ୍ ସପକ୍ଷରେ ଯୁକ୍ତି ବାଢ଼ିବା ସହ ରାୟ ଆଣିଥିବା ବ୍ୟକ୍ତି ଥରେ ଆସି ଲାଇନ୍ରେ ଦର୍ଶନ କରନ୍ତୁ ବୋଲି ସେ ସିଧା ଟାର୍ଗେଟ୍ କରିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ଏବେ ବି ରହିଛି ଶ୍ରୀମନ୍ଦିର ସଂସ୍କାର ସମ୍ପର୍କୀୟ ଶୁଣାଣି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ରାଜ୍ୟ ସରକାରଙ୍କ ସତ୍ୟପାଠକୁ ଦେଖିବା ପାଇଁ ଆମିକସ୍ କ୍ୟୁରୀ ସମୟ ମାଗିବା ପରେ ଆଜିର ଶୁଣାଣିକୁ ଆଗାମୀ ସୋମବାରକୁ ଘୁଞ୍ଚା ଯାଇଛି। ହେଲେ ଏ ଯାଏଁ ବି ଦର୍ଶନ ଶୃଙ୍ଖଳାରେ ବିଫଳ ରହିଛି ପ୍ରଶାସନ। ବିଳମ୍ବିତ ନୀତି ଯୋଗୁଁ ଅବ୍ୟବସ୍ଥା ଭିତରେ ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ, ଦର୍ଶନାର୍ଥୀ ଓ ଭକ୍ତ। ସେପଟେ ଯଥାପୂର୍ବ ତଥା ପର ଉତ୍ତର ରଖିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ନୀତିବହୁଳ ଠାକୁରଙ୍କ ନୀତି ବିଳମ୍ବିତ ହୁଏ, ଏଯାବତ୍ ଠିକ୍ ଚାଲିଛି, ଯେଉଁଠି ଯାହା ବିଳମ୍ବ ଜଣାପଡ଼ୁଛି ତାକୁ ନେଇ ବିଭିନ୍ନ ସମୟରେ ଆଲୋଚନା କରି ସମାଧାନ କରାଯାଉଛି ବୋଲି ସେ କହିଛନ୍ତି। ଯେଉଁ ଲୋକ କରିଛନ୍ତି ସେ ଲୋକ ଏ ଧାଡ଼ିରେ ଆସିକି ଯିବା କଥା ଦର୍ଶନକୁ, ମୋର ତାଙ୍କୁ ଅନୁରୋଧ, ସେ ଲୋକ ବର୍ତ୍ତମାନ ଧାଡ଼ିରେ ଆସି ଜଣା ଗଲେ ସେ ଜାଣିବେ ଯେ ପୂର୍ବ ଦର୍ଶନଟା ଠିକ୍ ଥିଲା କି ବର୍ତ୍ତମାନ ଦର୍ଶନ ଠିକ୍ ରହୁଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁମାନେ ମହାପ୍ରଭୁଙ୍କର ନୀତିଗତି କରିଥିଲେ, ଯେଉଁମାନେ ମନ୍ଦିରରେ ଯେଉଁ ସମୟରେ ଏସବୁ ନୀତିଗତି ଗଢ଼ା ହେଇଥିଲା, ଦର୍ଶନର ବ୍ୟବସ୍ଥା କରାଯାଇଥିଲା, ସେ ସମୟ ବର୍ତ୍ତମାନ ଯେଉଁ ଧାଡ଼ି ଏହା ଭିତରେ ଆପଣ ଦେଖିଲେ ଗଲେ ଯାହା ପୂର୍ବରୁ ଥିଲା ସେହି ସମୟଟା ଠିକ୍ ଥିଲା, ବର୍ତ୍ତମାନ ବହୁତ ବିଶୃଙ୍ଖଳିତ। ମୁଁ ଆଜି କହୁନି, ଯେଉଁ ଆଗାମୀ ଦିନ ଆଉ ଯେଉଁ ପ୍ରକାର ଅବସ୍ଥା ହେବ, ଯଦି ଏଭଳି ଭାବରେ ମନ୍ଦିର ଭିତରକୁ ଲୋକ ଛଡ଼ା ଯିବନି, ଘଣ୍ଟା ଘଣ୍ଟା ଦର୍ଶନ ବନ୍ଦ ରହିବ, ତାହେଲେ ଏଠି ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଯିବ। ଆପଣଙ୍କର ଚନ୍ଦନ ନୀତି ମୋଟାମୋଟି ଯଥେଷ୍ଟ ସମୟରେ ହେଉଛି, ଯେଉଁଠି ଯାହା ବିଳମ୍ବ ହେଉଛି ଆମର ଆପଣମାନେ ଜାଣିଛନ୍ତି, ନୀତିବହୁଳ ମହାପ୍ରଭୁଙ୍କର ନୀତିବହୁଳ ଏଠି ଶ୍ରୀମନ୍ଦିରରେ ନୀତି କେନ୍ଦ୍ର ଥାଏ। ଯେଉଁଦିନ ଅଧିକ ନୀତି ରହୁଛି ନିଶ୍ଚିତ ଭାବରେ ସେ ଅନୁସାରେ ଟିକେ ବିଳମ୍ବ ଘଟିଥାଏ ଏବଂ ପରଦିନ ନୀତି ଟିକେ ବିଳମ୍ବ ହୋଇଥାଏ, କିନ୍ତୁ ମୋଟାମୋଟି ଆମର ନୀତି ଶୃଙ୍ଖଳିତ ଭାବରେ ଚାଲିଛି, ମୋଟାମୋଟି ଠିକ୍ ସମୟରେ ଖୋଲୁଛି। ଯେତେବେଳେ ଆମର ବହୁତ ନୀତି ରହୁଛି, ଆପଣ ଗୋଟେ ଗୋଟେ ଦିନ ଲକ୍ଷ୍ୟ କରୁଥିବେ ଅଧିକ ନୀତି ଥାଏ ମହାପ୍ରଭୁଙ୍କର, ସେଦିନ ନିଶ୍ଚିତ ଭାବରେ ଅଧିକ ସମୟ ଯିବ, ନୀତି ସମାପନ କରିବା ପାଇଁ ଅଧିକ ସମୟ ଯିବ, ତାପରେ ଦିନ ସେ ଅନୁସାରେ ଦ୍ୱାରପିଠା, କାରଣ ପହୁଡ଼ା ବହୁତ ଚାରିଟା ପାଖାପାଖି ହେଲାବେଳକୁ ପହୁଡ଼ା ହେଲାବେଳକୁ ନିଶ୍ଚିତ ଦ୍ୱାରପିଠା ଟିକେ ଲେଟ୍ ହୋଇଥାଏ। ସେପଟେ ଏଭଳି ପରିସ୍ଥିତି ବାରମ୍ବାର ଉପୁଜୁଥିବା ବେଳେ ଆଗକୁ ଏଭଳି ପରିସ୍ଥିତି ବଢ଼ିବା ପଛେ କମିବ ନାହିଁ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ତରଞ୍ଜନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।